ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୂତନ ବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଏଇ ବର୍ଷଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସୁଖଦାୟକ ହେଉ, ସମସ୍ତେ ଭଲରେ ରୁହନ୍ତୁ। ସକାଳୁ ସକାଳୁ ନୂଆ ବର୍ଷରେ ଆମେ ବାହାରି ଗଲୁ ବୁଲିବା ପାଇଁ। ସମସ୍ତେ ବାହାରି ବୁହୁରି ଆସି ଗେଟ୍ ପାଖରେ ଠିଆ ହେଇଛୁ, କେତେବେଳେ ଗାଡ଼ି ଆସିବ, ଆମେ ବସିକି ଯିବୁ। ଆଉ ତ ସମସ୍ତେ ରେଡ଼ି ହେଇ ବାହାରି ଆସିଥିଲୁ। ଫାଇନାଲି ପାଖରେ ଗୋଟେ ମନ୍ଦିର ଥିଲା, ଶାରଳା ମାଆଙ୍କ ମନ୍ଦିର। ଆମେ ଫାଷ୍ଟ ଯାଇଥିଲୁ, ଆଉ ମାଆଙ୍କର ଦର୍ଶନ ନକରି ଆଗକୁ ବଢ଼ି ହେବନି, ତେଣୁ ମାଆଙ୍କୁ ଆଗ ଦର୍ଶନ କଲୁ। ମାଆଙ୍କର କୃପା ନେଇ ଆମେ ଆଗକୁ ବଢ଼ିଲୁ। ପ୍ରକୃତରେ ଆମର ଯିବାର ଥିଲା ଢେଙ୍କାନାଳ, ତେଣୁ ପ୍ରଥମେ ଆମର ମାଆଙ୍କ ଦର୍ଶନ ସାରି ଶାରଳା ମାଆଙ୍କର ବାଟରେ ଆମେ ମୋର ବଡ଼ ଯାଆଙ୍କୁ ପିକଅପ୍ କଲୁ, ଆଉ ଧୀରେ ଧୀରେ ଆମର ଗାଡ଼ି ଆଗକୁ ବଢ଼ିଲା। ବାଟରେ ଆଉ ଗୋଟେ ମନ୍ଦିର ବାଲୁଙ୍କେଶ୍ୱର, ସେଠି ମଧ୍ୟ ଟିକେ ଯାଇ ଦର୍ଶନ କଲୁ ଏବଂ ଠାକୁରଙ୍କୁ ନମସ୍କାର ହେଇ ଆଗକୁ ବଢ଼ିଲୁ। ଫାଇନାଲି ଆମେ କପିଳାସରେ ଆସି ପହଞ୍ଚିଗଲୁ। କୁହନ୍ତୁନି ସାଙ୍ଗମାନେ, ଏଠାରେ ପହଞ୍ଚିବା ପାଇଁ ନୂଆବର୍ଷ ପାଇଁ ବହୁତ ସାରା ଭିଡ଼ ଥିଲା, ଲାଇନ୍ ଲଗାଇବାକୁ ପଡ଼ୁଥିଲା ଠାକୁରଙ୍କୁ ଦର୍ଶନ ପାଇଁ। ଆମେ ତ ପଳେଇ ଆସିଲୁ ଯାହା ହଉ, 1352 ପାହାଚ ଚଢ଼ି ଚଢ଼ି, ତାପରେ ପୁଣି ଲାଇନ୍ ଲଗେଇକି ଠାକୁରଙ୍କୁ ଦର୍ଶନ କରିବୁ ବୋଲି ପୁରା ବହୁତ ଲଙ୍ଗ୍ ଲାଇନ୍ ଥିଲା। ତ ସେଇ ଭିତରେ ଟିକେ ଟିକେ ମଜାମସ୍ତି ଚାଲିଥାଏ। ଫାଇନାଲି ଆମେ ମନ୍ଦିର ପାଖାପାଖି ଆସିକି ପହଞ୍ଚିଗଲୁ। ଆମେ ଠାକୁରଙ୍କୁ ଦର୍ଶନ କେତେବେଳେ କରିବୁ, ମନରେ ତ ଏକ୍ସାଇଟମେଣ୍ଟ ରହିଥାଏ। ତ ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କଲୁ, ଆଉ ବାବାଙ୍କ ମନ୍ଦିର ଦେଖାଗଲାଣି। ଆଉ ଏଇ ଭିତରେ ବି ଲାଇନ୍ ଅଛି, ପୁରା ଠାକୁରଙ୍କୁ ଦର୍ଶନ କରିବା ପର୍ଯ୍ୟନ୍ତ ଲାଇନ୍ ଲଗେଇ ରଖିବାକୁ ପଡ଼ିବ। ଏଠି ସବୁ ବାରିଗେଟ୍ ହେରିକା ରହିଛି। ତ ଭିତରେ ଦର୍ଶନ କରିସାରିବା ପରେ ଆସି ତୁମେ ଏଇ ଭିତରେ ଯେଉଁ ଦେଖିପାରୁଥିବେ, ଏଇ ଜାଗାରେ ତୁମେ ଫଟୋ ଫଟୋ ଉଠେଇ ପାରିବ, କିନ୍ତୁ ଦର୍ଶନ କରିବା ପୂର୍ବରୁ ତୁମେ ଲାଇନ୍ରେ ରହିବ। ପୁରା ବାରିଗେଟ୍ ଭିତରେ ଜଣ ଜଣ କରି ଲାଇନ୍ ଦେଇ ଯିବାକୁ ପଡ଼ୁଥାଏ। ଏତେ ଭିଡ଼ ଭାବୁଛି ହେଇନଥାନ୍ତା ଯଦି ନୂଆ ବର୍ଷ ନ ହେଇଥାନ୍ତା। ତେଣୁ ନୂଆ ବର୍ଷରେ ସମସ୍ତେ ବାବାଙ୍କର ଦର୍ଶନ ପାଇଁ ଆସୁଛନ୍ତି, ସେଥିପାଇଁ ବୋଧେ ଏତେ ଭିଡ଼ ହେଇଛି। ସବୁଆଡ଼େ ତ ଭିଡ଼, ଏପଟେ ଦୀପ ଷ୍ଟାଣ୍ଡ ପାଖରେ ମଧ୍ୟ ବି ଭିଡ଼, ପ୍ରବଳ ଭିଡ଼ ରହିଛି। ଉପରକୁ ଦେଖିପାରୁଥିବେ କେତେ ଜନଗହଳି ରହିଛି। ତ ଯାହା ହଉ, ସେଇ ଭିତରେ ଆମେ ଟିକେ ଦୀପ ଲଗେଇ ଠାକୁରଙ୍କୁ ନମସ୍କାର ହେଇ ଟିକେ ଚନ୍ଦନ ସିନ୍ଦୁର ଇତ୍ୟାଦି, ଯେହେତୁ ଠାକୁରଙ୍କ ପାଖକୁ ଯାଇଛୁ, ବାବାଙ୍କ ନାଁରେ ଟିକେ ଲଗେଇଲୁ। ଆଉ ତାପରେ ଆମେ ଆଗକୁ ବଢ଼ିଲୁ, ଯିବା ଟିକେ ଉପରକୁ। ଉପରେ କ'ଣ ଅଛି ନା ସୀତାଙ୍କର ଏନ୍ତୁଡ଼ିଶାଳ, ଆଉ ଆମର ରାମ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଏସବୁ ଟିକେ ଆଉ କିଛି ପାହାଚ, ତଥାପି 15 50 ଖଣ୍ଡ ପାହାଚ ଉପରକୁ ଗଲେ ଏସବୁ ମନ୍ଦିର ପଡ଼ିବ। ତ ଆମେ ଧୀରେ ଧୀରେ କରିକି ଉପରକୁ ଗଲୁ, ଆଉ ଫାଇନାଲି ଆମେ ଏଠି ରାମ ମନ୍ଦିରରେ ଦର୍ଶନ କଲୁ। କରିସାରିବା ପରେ ଭୋକ ତ ଜୋରେ ଲାଗୁଥାଏ, ଏଠି ପ୍ରସାଦ ଖାଇବା ପାଇଁ ସମସ୍ତେ ବସି ପଡ଼ିଲୁ ସାଙ୍ଗମାନେ। ସେଠି ସୁଲଭ ମୂଲ୍ୟରେ ଭଲ ପ୍ରସାଦ ଖାଇ ପୁଣି ତଳକୁ ଫେରି ଚାଲିଲୁ ନୂତନ ସ୍ଥାନ ଭ୍ରମଣାର୍ଥେ। ତ ଏତେବେଳକୁ ସାଙ୍ଗମାନେ ପୁରା ହେଇଗଲାଣି ସନ୍ଧ୍ୟା। ପୁଣି ଟିକେ ଗୋଡ଼ି ମାଟି ରାସ୍ତା ବି ବାଟରେ ପଡ଼ିଲା। ସେଇ ବାଟ ଦେଇକି ଗଲୁ, ଆଉ ଭାରି ସୁନ୍ଦର ବି ଲାଗୁଛି, କାରଣ ଆମ ଏପଟେ ଖାଲି ଘର ଆଉ କୋଠା ଏଇଗୁଡ଼ା ସବୁ, କିନ୍ତୁ ସେପଟ ସାଇଡ଼୍ରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ହେଇକି ରହିଛି। ଏଇସବୁ ପଥ ଦେଇ ଆମ ଗାଡ଼ି ଗଡ଼ିଲା ଜୋରନ୍ଦା ମଠ ଆଡ଼କୁ। ଜୋରନ୍ଦାର ବ୍ଲଗ୍ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।